নমস্কার শিক্ষক বন্ধু মু বিকাশ কুমার স্বাগত করছি মোরে এই ফেভারাইট ইউট্যুব চ্যানেল আসতো আজ আপনার কহি যে আপনার মানে ক্লাস এইট্রে ক্লাস এইট মানে অষ্টম সামাজিক বিজ্ঞান অর্থাৎ ইতিহাস ভূগোলের পিলা মানুষ যে তার প্রস্তাবিত শৈক্ষিক কাজধারা গুড় কেউ শিক্ষণ ফলাফলগুলো কম তেমন শিক্ষণ ফলাফল প্রস্তাবিত কাজধারা কহিলে যে শিক্ষণ ফলাফল কহিলে আমি সেই ইতিহাস বা ভূগোলর পিলা মানে

কমেণ্ট কৰিব আচন্তু আপোনাৰ পেজ অপন হৈ ভিডিঅ' টি ষ্টাৰ্ট কৰি যি ভুল লেখা যায় ষষ্ঠ শ্ৰেণী বোলে প্ৰকৃত শ্ৰেণী ক্লাছ এইট এটা হ'ব ক্লাছ এইট কিন্তু এটা ষষ্ঠ শ্ৰেণী বুলি লেখা হৈ যোৱা ভুল লেখা আহিছে অষ্টম শ্ৰেণীলৈ আমি দেখা শিক্ষণ ফলফলগুড়িক সামাজিক বিজ্ঞান বা ইতিহাস ভূগোলৰে ক' প্ৰথম এতিয়া হ'ব ভূগোলৰে দিয়া হ'ল শিক্ষাৰ ফলাফলগুড়িক ক'ত তাৰপৰা প্ৰস্তাৱিত কাৰ্যধাৰা গুড়ি কয় দেখোন শিক্ষণ ফলাফল ভিতৰত আছিলে কঞ্চামাল আকাৰ মালিকানা উপেৰে পৰ্যবেচিত বিভিন্ন প্ৰকাৰ শিপকু বিভাগীকৰণ কৰ বিভিন্ন প্ৰকাৰ শিপকু কণ কৰিব বিভাগীকৰণ কৰি পাৰিব ମୁଖ୍ୟ ଫସଲ ବିଭିନ୍ନ ପ୍ରକାର ଚାଷ ନିଜ ଅଞ୍ଚଳରେ ବିଭିନ୍ନ କୃଷି କାର୍ଯ୍ୟ ସମ୍ପର୍କରେ ବର୍ଣ୍ଣନା କରିପାରିବେ ସେମାନେ ତାପରେ ପଏଣ୍ଟ ଆସିଲା ଜନସଂଖ୍ୟାର ଅସମାନ ବଣ୍ଟନ ଭିତ୍ତିରେ ପୃଥିବୀ ମାନଚିତ୍ର ବ୍ୟାଖ୍ୟା କରିପାରିବେ ଯେଉଁ କେଉଁଠି ଜନସଂଖ୍ୟା ଅଧିକ କେଉଁଠି କମ୍ ସେଇ ଭିତ୍ତିରେ କ'ଣ କରିବେ ନା ପୃଥିବୀର ମାନଚିତ୍ରକୁ ପୃଥିବୀର ମାନଚିତ୍ରକୁ ବ୍ୟାଖ୍ୟା କରିପାରିବେ তাৰপৰা আছিলে জংলে নিৰাগড়া খচিবা শিপজনিত বিপৰ্যয়ৰ কাৰণ বিপৰ্যয়ৰ হ্ৰাসৰ উপায় বৰ্ণনা কৰি পাৰিব পৃথিৱী মানচিত্ৰৰ মুখ্য খনিজ তথা কয়লা খনিজত বণ্টন স্থান চিহ্ন কৰিব পৃথিৱী পৃষ্ঠেৰে প্ৰাকৃতিক মনুষ্যকৃতলৰ অসমান বণ্টনৰ বিশ্লেষণ কৰো কাংকি ଯେଉଁ ମନୁଷ୍ୟକୃତ ବା ପ୍ରାକୃତିକ ସମ୍ବଳ କାହିଁକି ଅଲଗା ଅସମାନ ଅଛି ସମାନ ହେବାର ନାହିଁ ସମସ୍ତ ଅଞ୍ଚଳରେ ବିକାଶ ବଜାୟ ରଖିବା ପାଇଁ ପ୍ରାକୃତିକ ସମ୍ବଳ ଯଥା ଜଳ ମୂର୍ତ୍ତିକା ଜଙ୍ଗଲ ଆଦିର ନ୍ୟାୟଚିତ ବ୍ୟବହାର ଯଥା ତଥା ପ୍ରତିପାଦନ କରିବେ ଯେଉଁ ୟୁଜେବୁଲ୍ ଜିନିଷଟା ସବୁ ଜିନିଷ ଗୁଡ଼ାକ ୟୁଜେବୁଲ୍ ଠିକ୍ ହେବ ସେ ଜଳ ହେଉ ମୂର୍ତ୍ତିକା ହେଉ ଯେଟା ଆମେ ନଷ୍ଟ କରିବା ନାହିଁ କେତେଗୁଡ଼ିଏ ଦେଶ କାହିଁକି ଏହି ମୁଖ୍ୟ ଫସଲ ଯଥା ଗହମ ଧାନ ତୁଳା ଝଟ ଇତ୍ୟାଦି ଉତ୍ପାଦନ ପାଇଁ ପ୍ରସିଦ୍ଧି ଲାଭ କରିଛନ୍ତି ଏହାର କାରଣ ବିଶ୍ଳେଷଣ କରିବା ସହ ଏହି ଦେଶଗୁଡ଼ିକୁ ପୃଥିବୀମାନେ ଯେତେ ଚିହ୍ନଟି କରିବେ ଯେ ସେମାନେ କାହିଁକି ଏଇସବୁ କରିପାରୁ ତାଙ୍କର ଜଳବାୟୁ ପାଣିପାଗ କେମିତି ପୃଥିବୀର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକାର କୃଷି ଏବଂ ତାର ବିକାଶ ମଧ୍ୟରେ ଥିବା ସମ୍ପର୍କ ସ୍ଥାପନ କରିବ ବିଭିନ୍ନ ଦେଶ ଭାରତ ରାଜ୍ୟରେ ଜନସଂଖ୍ୟାର ଦର୍ଶାଇବା ପାଇଁ ସ୍ତମ୍ଭ ଲେଖା ପ୍ରସ୍ତୁତ କରିବ ସମ୍ବଳ ଭାରତର ଉପମହାଦେଶର ବିଭିନ୍ନ ଅଞ୍ଚଳର ନାମକରଣ ବ୍ୟାପକ ବିକାଶ ଆଧାରରେ ଆଧୁନିକ ଯୁଗ କିପରି ମଧ୍ୟ ଯୁଗ ପ୍ରାଚୀନ ଯୁଗଠାରୁ ବିଭିନ୍ନ ତାହା ଦର୍ଶାଇବ ତ ଏଇଠୁ ଆସିଗଲା ଶିକ୍ଷକ ବନ୍ଧୁ କଣ ଇତିହାସ ଯେ ଏଇଠୁ ପାଖରୁ ଆସିଗଲା ତାର ଇତିହାସ ତେଣୁ ଏଇଠି ଆମେ ଇତିହାସକୁ ଚାଲିଲା ଯେ ଆଧୁନିକ ଯୁଗ ମଧ୍ୟ ଯୁଗ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ କିପରି ସବୁଠାରୁ ଶକ୍ତିଶାଳୀ ହୋଇ ଉଠିଥିଲା ତାହା ବର୍ଣ୍ଣନା କରିବେ ଦେଶର ବିଭିନ୍ନ ଅଞ୍ଚଳରେ ଔପଚାରିକ କୃଷି ସମ୍ବନ୍ଧୀୟ ନିୟମର ପ୍ରଭାବରେ ବିଭିନ୍ନତାକୁ ବର୍ଣ୍ଣନା କରିବେ ଉଦାହରଣ ନୀଳ ଆନ୍ଦୋଳନ ଉଣବିଂଶ ଶତାବ୍ଦୀରେ ବିଭିନ୍ନ ପ୍ରକାର ଆଦିବାସୀ ଓ ସମ୍ପ୍ରଦାୟ ପରିବେଶ ସହ ତାଙ୍କର ସମ୍ପର୍କକୁ ବୁଝାଇବେ ଆଦିବାସୀ ସମ୍ପ୍ରଦାୟ ପ୍ରତି ଥିବା ବିଭିନ୍ନ ଔପନିବେଶିକ ଶାସନର ନୀତିକୁ ବୁଝାଇବେ ଯେଉଁ ଶାସନ ତଥା ନୀତିକୁ ବୁଝାଇବେ ଅଠରଶହ ପଚସ୍ତରୀରେ ବିଦ୍ରୋହରେ ସୃଷ୍ଟି ପ୍ରକୃତି ଓ ପ୍ରସାର ଏଥିରୁ କାରଣ ମିଳୁଥିବା ଶିକ୍ଷାକୁ ବର୍ଣ୍ଣନା କରିବେ କ'ଣ ପାଇଁ ହେଇଥିଲା ତେଣୁ କ'ଣ ପାଇଁ ହେଇଥିଲା ତାର କାରଣ ଆଉ ନୀତି ସେ ଅଠରଶହ ପଚସ୍ତରୀରେ ଯେଉଁ ବିଦ୍ରୋହ ହୋଇଥିଲା ତାହାକୁ ବର୍ଣ୍ଣନା କରିପାରିବେ ପୂର୍ବରୁ ଥିବା ସହରରେ କେନ୍ଦ୍ରସ୍ଥଳ ହସ୍ତଶିଳ୍ପ କାରଖାନା ଉପନିବେଶ ସମୟରେ ସୃଷ୍ଟି ହୋଇଥିବା ଭାରତର କେତେକ ନୂତନ ସହର କେନ୍ଦ୍ରସ୍ଥଳ ଶିଳ୍ପ ହ୍ରାସ କରିବାରେ কাৰণ বিশ্লেষণ কৰবে চি কৰি পাৰিব ভাৰতৰ নূত শিক্ষানীতিৰ আনুষ্ঠানিককৰণ বৰ্ণনা কৰো যে আনুষ্ঠানিককৰণ যি কণ কণ জাতি মহিলা বিধ বা বিবাহ বাল্য বাহ সামাজিক সংস্কাৰ সম্পৰ্কিত সমস্যা বিভিন্ন নীতি নিম আদি ঘটনা প্ৰতি ঔপনিবিশ্বাসন মনোবৃত্তিৰে বিশ্লেষণ কৰো ଯେ ଆମର ଯେଉଁ ଥିଲା ବିଧବା ବିବାହ ବା ସତୀ ଦେବା ପ୍ରଥା ଏଗୁଡ଼ାକ ଆଧୁନିକ ଯୁଗରେ କଳା କ୍ଷେତ୍ରରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବିକାଶର ପ୍ରାଥମିକ ଚିଠା ପ୍ରସ୍ତୁତ କରିବେ ଯେ କଳା କ୍ଷେତ୍ରରେ ଯେଉଁ ଆଧୁନିକ ଯୁଗରେ କଳା କ୍ଷେତ୍ରରେ କ'ଣ ଡେଭଲପମେଣ୍ଟ ହେଇଛି ଉଣେଇଶହ ସତୁରି ଠାରୁ ସ୍ୱାଧୀନତା ପର୍ଯ୍ୟନ୍ତ ହୋଇଥିବା ଭାରତୀୟ ଜାତୀୟ ଅଞ୍ଚଳ ବିଭିନ୍ନ ମାର୍ଗ ସମ୍ପର୍କିତ ପ୍ରାଥମିକ ଚିଠା ପ୍ରସ୍ତୁତ କରିବେ ରାଷ୍ଟ୍ର ଗଠନ ପ୍ରକ୍ରିୟାରେ ତାତ୍ପର୍ଯ୍ୟପ ଗୁରୁତ୍ୱପୂର୍ଣ୍ଣ ବିକାଶ ଗୁଡ଼ିକୁ ବିଶ୍ଳେଷଣ କରିବେ ସମ୍ବିଧାନରେ ବର୍ଣ୍ଣିତ ମୌଳିକ ଅଧିକାର କର୍ତ୍ତବ୍ୟକୁ ଆଧାର କରି ନିଜ ଅଞ୍ଚଳରେ ସାମାଜିକ ରାଜନୈତିକ ଘଟଣାକୁ ଉପଯୁକ୍ତ ଉଦାହରଣ ସହ ବ୍ୟାଖ୍ୟା କରିବେ ଯେଉଁ ଅଛି ତାଙ୍କର ନିଜ ଅଞ୍ଚଳ ମୌଳିକ ଅଧିକାର ଅଛି କର୍ତ୍ତବ୍ୟ ଅଛି ସମ୍ବିଧାନ ଯେଉଁ ବର୍ଣ୍ଣିତ ଯେଉଁଟାକି ଆମର ପ୍ରତି ବହିର ପ୍ରଥମ ପେଜରେ ଦିଆହେଉଛି ମୌଳିକ ଅଧିକାର କର୍ତ୍ତବ୍ୟ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଉଦାହରଣ ଶିଶୁ ଅଧିକାର ମୌଳିକ ଅଧିକାର ଗୁଡ଼ିକ ଉଲ୍ଲଙ୍ଘନ ସୁରକ୍ଷା ଅପ୍ରସାହନ ଜ୍ଞାନର ବ୍ୟବହାର କରିବେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବେ ହଁ ଆମର ଯେଉଁ ରହିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲୋକସଭା ପାଇଁ ହେଉଥିବା ନିର୍ବାଚନ ପ୍ରକ୍ରିୟାକୁ ବୁଝାଇବେ ଯେ ଲୋକସଭା ପାଇଁ ଯେଉଁ ହୁଏ ନିର୍ବାଚନ ପ୍ରକ୍ରିୟା କିପରି ହୋଇଥାଏ ଇଏ ଚାଲିଗଲା ନଗର ବିଜ୍ଞାନକୁ ଆସିଗଲାଣି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ସଂସଦୀୟ ନିର୍ବାଚନ ମଣ୍ଡଳୀମାନଙ୍କରେ ବା ନିଜର ନିର୍ବାଚନ ମଣ୍ଡଳୀକୁ ଚିହ୍ନଟ କରିବା ନିଜେ ନିଜ ଅଞ୍ଚଳର ପାର୍ଲାମେଣ୍ଟ ସାଂସଦର ନାମ କହିବା ଭୋଟ ଦାନର ଗୁରୁତ୍ୱ ବିଷୟରେ ନିଜ ଅଞ୍ଚଳରେ ଗୋଟିଏ ସଚେତନ କାର୍ଯ୍ୟକ୍ରମ ଗ୍ରହଣ କରିବା ନିଜ ନିର୍ବାଚନ ମଣ୍ଡଳୀର ପାର୍ଲାମେଣ୍ଟ ସାଂସଦ ଦ୍ଵାରା ଗ୍ରହଣ କରାଯାଉଥିବା କେତେକ ଜନହିତକର କାର୍ଯ୍ୟଗୁଡ଼ିକ ଖୋଜି ବାହାର କରିବା ଏହିସବୁ କାମ ସେମାନେ କରିବେ ଆଦର୍ଶ ଆଚରଣ ବିଧି ସହ ବାଳ ସଂସଦ ବା ଯୁବ ସଂସଦର ଛାୟା ନିର୍ବାଚନ ପ୍ରକ୍ରିୟା ସଂଗଠିତ ହେବା ଛାୟା ନିର୍ବାଚନ କ'ଣ ଏ ଟପିକ୍ରେ ପଢ଼ାଯିବ ଲାଷ୍ଟକୁ ନିଜ ଅଞ୍ଚଳରେ ଭୋଟଦାନର ଗୁରୁତ୍ୱ ଆଧାରିତ ସଚେତନତା ରାଲି ବା ଅଭିଯାନ କରିବା କିଛି ଜନସାଧାରଣ କାର୍ଯ୍ୟ ଯାହାକି ସେ ଅଞ୍ଚଳ ରାଜ୍ୟ ସାଂସଦଙ୍କ ଦ୍ୱାରା କରାଯିବା କରାଯାଉଥିବା ଖୋଜି ବାହାର କରିବା କ'ଣ ଜନସାଧାରଣଙ୍କର କାର୍ଯ୍ୟ କରାଯାଉଛି ଆଇନ ପ୍ରସ୍ତୁତିର ପ୍ରକ୍ରିୟାକୁ ବର୍ଣ୍ଣନା କରିବା ପାରିବାରିକ ହିଂସା ଉଦାହରଣ ପାରିବାରିକ ହିଂସା ଆଇନ ସୂଚନା ଅଧିକାର ଆଇନ ଶିକ୍ଷା ଅଧିକାର ଆଇନ ଏଗୁଡ଼ା ସବୁ ବର୍ଣ୍ଣନା କରିପାରିବ ଦାଖଲ କରିବ ତାହା ପ୍ରଦର୍ଶନ କରିବନା କରିବ ନିଜ ଅଞ୍ଚଳରେ ସାମାଜିକ ସୁଯୋଗକୁ ବଞ୍ଚିତ ଅବହେଳିତ ଗୋଷ୍ଠୀ ଦ୍ଵାରା ନିର୍ଦ୍ଦିଷ୍ଟ ଦଳ ଗଠନ କାରଣ ଫଳାଫଳକୁ ବିଶ୍ଳେଷଣ କରିବ ସାଧାରଣ ଜନତାଙ୍କର ଜଳ ସ୍ୱାସ୍ଥ୍ୟ ସଂକ୍ରାନ୍ତ ରାସ୍ତା ବିଦ୍ୟୁତ୍ ଆଦିର ସୁଯୋଗ ଯୋଗାଇ ଦେବାରେ ସରକାରଙ୍କର ଭୂମିକା ନିର୍ଣ୍ଣୟ କରିବା ସହ ସେଗୁଡ଼ିକ ଉପ ଲବ୍ଧିତା ଚିହ୍ନଟ କରିବ କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ମକଦ୍ଦମାର ଉଦାହରଣ ଦେଇ ଭାରତର ନ୍ୟାୟିକ ବ୍ୟବସ୍ଥାର କାର୍ଯ୍ୟଧାରା ବର୍ଣ୍ଣନା କରିବ ଆର୍ଥିକ କାର୍ଯ୍ୟକୁ ନିୟନ୍ତ୍ରଣ କରିବାରେ ସରକାରଙ୍କ ଭୂମିକାକୁ ବର୍ଣ୍ଣନା କରିବ ତେଣୁ ଶିକ୍ଷକ ବନ୍ଧୁ କ୍ଲାସ୍ ଏଇଟ୍ର ଥିଲା ଏଇସବୁ ଆପଣ ଯେଉଁ ଦେଖିଲେ ଏଇଗୁଡ଼ାକ ଥିଲା ତାର ହେଉଛୁ ଶିକ୍ଷଣ ଫଳାଫଳ ଏତିକି ତେଣୁ ଏହି ଶିକ୍ଷଣ ଫଳାଫଳ ଗୁଡ଼ାକ ଆପଣ ଜାଣିବା ଦରକାର କାରଣ ଏକା ଲେସନ ଓଟ୍ ଲେଖିବା ପାଇଁ ନିହାତି ଦରକାରୀ ଏବଂ ତା'ପରେ ଆସିଲା ହେଉଛି ତାର ଶୈକ୍ଷିକ କାର୍ଯ୍ୟ ମାନେ ମୁଁ ଗୋଟିଏ ଦୁଇଟା ଖାଲି କହିଦେଉଛି ଶୈକ୍ଷିକ କାର୍ଯ୍ୟମାନେ ଏଇ ଯେଉଁ ଶିକ୍ଷଣ ଫଳାଫଳକୁ ହାସଲ କରିବା ପାଇଁ ଆମେ କଉ କୋ କାର୍ଯ୍ୟ କରିବା ନା ଦେଖନ୍ତୁ ପ୍ରଥମରେ ଅଛି ଶୈକ୍ଷିକ କାର୍ଯ୍ୟ ଭିତରେ ଯେ ବିଭିନ୍ନ ପ୍ରକାରର ହେଉଛି ବିଭିନ୍ନ ପ୍ରକାର ପ୍ରାକୃତିକ ସମ୍ବଳ ବଣ୍ଟନ ତଥା ଭୂମି ରୂପ ମୃତ୍ତିକା ଜଳ ପ୍ରାକୃତିକ ଉଦ୍ଭିଦ ବନ୍ୟଜନ୍ତୁ ଖଣିଜ ଦ୍ରବ୍ୟ ଶକ୍ତି ସମ୍ବଳ ତାଙ୍କର ପରିବେଶରେ ଉପଲବ୍ଧି ବିଭିନ୍ନ ଶିଳ୍ପ ସେଗୁଡ଼ିକ ଭାରତ ପୃଥିବୀ ସହ ସମ୍ପର୍କ ଆଧାରିତ ସଂଗ୍ରହ କରିବେ ମାନେ ସେ ତଥ୍ୟ ଗୁଡାକ ସେମାନେ ସଂଗ୍ରହ କରିବେ ନିଜର ପଡୋଶୀ ଜିଲ୍ଲା ରାଜ୍ୟର ବିଭିନ୍ନ ପ୍ରକାର କୃଷି କାର୍ଯ୍ୟର ଅନୁସନ୍ଧାନ କରିବେ କୃଷକ ମାନଙ୍କ ସହ ଆଲୋଚନା କରିବେ ପିଲାମାନେ ଯାଇକି ବା ପିଲାମାନେ ନିଜେ ତାଙ୍କର ବାପା ମା ଯେ ଚାଷ କରୁଥିବେ ସେଇଠୁ ଜାଣିବେ বিভিন্ন চিত্ৰ খবৰ কাগজ খবৰ কাগজ খণ্ড ভিডিঅৰ ব্যৱহৃত কৰি অন্য়েৰ উপলব্ধি প্ৰাকৃতিক সম্বল তাৰ সুৰক্ষা আৰু বিভিন্ন কৃষি কাৰ্য সৈতে পৰিচিত হেৰি সেইগুক ন পৰিচিত হ'ব তো এই কৰি পাৰিব শিক্ষক বন্ধু আশা কৰোঁ ভিডিঅ'টি আপোনালোক নিশ্চয় ভাল লাগি থাকিব এই ক্লাছ এইটৰ শিক্ষণ ফলাফল আৰু প্ৰস্তাৱিত শৈক্ষিক